ଗୋଟେ ଗାଁରେ ଚାରିଜଣ ଯୁବକ ଥିଲେ। ସେମାନେ ସାଙ୍ଗ ହୋଇ ବହୁତ କିଛି କାମ କରୁଥିଲେ, ଏମିତିକି ଚୋରି ବି କରୁଥିଲେ। ଥରେ ସେ ଗାଁର ଜଣେ ଚାଷୀର ଛେଳିଟିକୁ ସେମାନେ ଚୋରି କରି ଗାଁ ମୁଣ୍ଡରେ ଥିବା ବରଗଛ ମୂଳେ କାଟି ରାନ୍ଧି ଭୋଜି କରି ଖାଇଲେ। ଚାଷୀଟି ଏ କଥା ଜାଣିଲା, ତେବେ ଭାବିଲା ଗାଁର ମୁଖିଆଙ୍କୁ ଏ ବିଷୟରେ କହି କିଛି ଲାଭ ନାହିଁ, କାରଣ ଏମାନେ ଗୁଣ୍ଡା ଶ୍ରେଣୀର ଯୁବକ, ମୁଖିଆଙ୍କର କଥା ଏମାନେ ଶୁଣିବେ ନାହିଁ। ଚାଷୀଟି ସିଧାସଳଖ ଯାଇ ରାଜାଙ୍କ ଦରବାରରେ ଅଭିଯୋଗ କଲା। ରାଜା ଚାରିଜଣ ଯାକ ଚୋରଙ୍କୁ ଦରବାରକୁ ଡକେଇଲେ ଏବଂ ସେମାନଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ କଥା କହିଲେ। ସେମାନଙ୍କ ଭିତରୁ ରାମୁ ବୋଲି ଜଣେ ଯୁବକ କହିଲା, ମହାରାଜ, ଏ ଚାଷୀର ତ ମୂଳରୁ ଛେଳି ହିଁ ନାହିଁ, ଆମେ ଚୋରି କଲୁ କ'ଣ? ଚାଷୀ କହିଲା, ଆରେ ରାମୁ, ତୁ ଏଡ଼େ ମିଛ କହୁଛୁ, ଗାଁ ମୁଣ୍ଡରେ ଥିବା ପୋଖରୀ କୂଳରେ ବରଗଛ ମୂଳେ ତୁମେମାନେ ମୋ ଛେଳିକୁ ମାରିକିରି ଖାଇନ? ମହାରାଜ, ଆମ ଗାଁରେ ତ ପୋଖରୀ ହିଁ ନାହିଁ, ଆଉ ବରଗଛ ଆସିବ କେଉଁଠୁ? ଆଉ ଜଣେ ଚୋର କହିଲା, ମହାରାଜ, ଏମାନେ ସବୁ ମିଛ କହୁଛନ୍ତି। ପୋଖରୀର ପୂର୍ବ ପାଖରେ ଅଷ୍ଟମୀ ତିଥି ଦିନ ଏମାନେ ମୋର ଛେଳିକୁ ହାଣିକିରି ଖାଇଛନ୍ତି, ଚାଷୀ କହିଲା। ଅନ୍ୟ ଜଣେ ଚୋର ତତ୍କ୍ଷଣାତ୍ କହିଲା, ମହାରାଜ, ଆମ ଗାଁରେ ପୂର୍ବ ଦିଗ ହିଁ ନାହିଁ, ଆଉ ଅଷ୍ଟମୀ ତିଥି ସେ ତ କେବେ ଆମ ଗାଁକୁ ଆସେ ନାହିଁ। ଏକଥା ଶୁଣି ରାଜା ଓ ଦରବାରର ଅନ୍ୟ ଲୋକମାନେ ଜାଣିଗଲେ ଯେ ଚୋରମାନେ ଡମ୍ଫାମି କରୁଛନ୍ତି। ରାଜା ଚାଷୀଟିକୁ କ୍ଷତିପୂରଣ ଦେଲେ ଓ ଚୋରମାନଙ୍କୁ ସିଧା କାରାଗାରକୁ ପଠାଇଦେଲେ। ଏ କଥାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।